Sancho. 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 Hello friends, Namaskar, Jai Jagannath. Toh aajir vlog ko apan manaku swagat. Roju masti vlog ko apan manaku swagat janauchi. तो मु नाटा चेंज कर देछि जेहेतु हेडा ला सुनीता जोजो ब्लॉगर हे कर देछि आ तो चालंतु आज देखिबा हम बाड़ी भूली के आसीबा बाड़ी रे केते गच्छ लागे छि देखिबा तापर पुनी बाबू भी एबे पुनी गच्छ नुआ गच्छ आनचंती जेंदी गुटे गेंडु फुल गच्छ आनचंती हाइब्रिड रो बड़ बड़ आ उटे आनचंती शिमला मिर्च एटा छाणी के खाई हबो तो बहुत टेस्ट लागे मते तो बहुत बढ़िया लागे तो सेतै आनिचन देखिया कोन होची तो मु से भी भाबिले कैप्सिकम भाबी के आनले किंतु कैप्सिकम गछ न शिमला मिर्च तो बाड़ी रे बहुत गच्छ लागी छी तो मु देखे भी बुली आ हमरो कमला गछ होई छी तो कमला पूरा पाची पूरा लाल लाल होई छी यदि खाइबे कहिबे आपन मन निश्चित भाबरे पठेबी आपन मन बखुबु तो बढ़िया होई छी देखिबे आ मते कहिबे कमेंट जणेबे केमती होई छी बहुत कमला होई छी तो एथर सबथर बडो बडो हुए एथर जेहेतु बहुत होई छी सेतबे छोटो होई कि पूरा पाची कि पूरा लाल लाल होई रहै छी तो ठंडा दिन जेहेतु शीत रे भी ठंडा धर छी बेसी खाइ होनी सेडा कि हमर भी एते के खाउ ना दी और गच्छर भी रहै छी आज जे नबा कथा नउ चोंती आ पुओ को एबे त बाबा धर कि बुलो चोंती कांदला बुलो गला गच्छ खाली गला म गच्छ नै भेल तो सेत पे बाबू गच्छ देलु बोले नै जा गच्छ लगेबे त बाबा पाखु जाई गच्छ लगौ छी ଏଠି ଠିଆ ହେଇକି ମୁଁ କହିଲି ଦେଖି ଆପଣମାନଙ୍କ ସହିତ କଥା ହେଇଛି ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିପାରୁନି କାରଣ ମୋ ଦେହ ଭଲ ଥିଲା ମୋତେ ପ୍ରବଳ ଜ୍ୱର ହେଇଥିଲା ପୁଅକୁ ବି ଜ୍ୱର ଦୁଇ ଜଣଙ୍କୁ ଜ୍ୱର ତ ସେଥିପାଇଁ ଆମେ ଭିଡ଼ିଓ ବି ମୁଁ କରିପାରୁନଥିଲି ଜାଣିଥିବେ ତ ଯାହାର ଛୋଟ ଛୁଆ ମାନେ ଭିଡ଼ିଓ କରିବା ବହୁତ କଷ୍ଟ ତ ମୁଁ କରିପାରୁନଥିଲି ସେଥିପାଇଁ ମୋର ବହୁତ ଦିନ ହେଲା ମୁଁ ଭିଡ଼ିଓ ବି ଦେଇପାରୁନାହିଁ ଚାଲନ୍ତୁ ଦେଖିବା କେମିତି ହେଇଛି ଆମର ଗଛ ସବୁ ବେଶୀ ବଡ଼ ଛୋଟ ଛୋଟ ହେଇଛି ଏବେ ଲାଗିଛି ପାଣି ଫାଣି ବି ସକାଳେ ମୁଁ ଭିଡ଼ିଓ କରିପାରୁନଥିଲି କାହିଁକିନା ଆମ ସେମିତାର ପାଣି ଫାଣି ଦେଇଦେଉଥିଲା ଦେଇ ତାଙ୍କର ହାଣିକି ସବୁ ଗଛ ଲଗାଇଛନ୍ତି ଆଉ ଇଏ ଆଉ ପୁତୁରା ଦୁଇ ଜଣ ମିଶିକି ସବୁ ଜାଲ ଘେରି ଦେଇଛନ୍ତି ପୁରା ବଡ଼ ଆକାରରେ କରାହେଇଛି ବହୁତ ଗଛ ଲାଗିଛି ବୋଇତାଳୁ କଲରା ଶାଗ ଆଉ କଳମ ଆଉ କଞ୍ଚାଲଙ୍କା ବାଇଗଣ ତାପରେ ଆହୁରି କ'ଣ ଆହୁରି କାକୁଡ଼ି ଆହୁରି ଗାଜର ଆହୁରି କ'ଣ ଲଗାଇଛନ୍ତି ମୁଁ ଜାଣିନି ସେତିକି ଜାଣିଛି ଆହୁରି ପୁରା ମୁଁ ଭଲସେ ବି ଦେଖିନି ଯେହେତୁ ମୁଁ ନଥିଲି ମୁଁ ଆସିଲି କାଲି ତ ଆସିଲା ପରେ ମୁଁ ଦେଖିଛି ଆଜି ସବୁ ଦେଖିଲି ଗଛ ସବୁ କେତେ ସୁନ୍ଦର ପୁରା ହେଇଗଲାଣି ଛୋଟ ହେଇଛି ତଥାପି ପୁରା ପାଣି ଫାଣି ଡେଲି ଦିଆହେଉଛି ଟିକିଏ ବର୍ଷା ହେଲେ ତ ଆହୁରି ବଢ଼ିଆ ସୁନ୍ଦର ହେଇଯିବ ଚାଲନ୍ତୁ ଦେଖିବା ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ପ୍ଲିଜ୍ ସେୟାର୍ କରିବେ ଆଉ ଲାଇକ୍ କରିବେ ଗଛ ଆଇଛି ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି ଲଙ୍କାଟା କାଢ଼ୁନ ଦେଖିବା ଲଙ୍କା ଗଛଟା କେମିତି ହେଇଛି ଲଙ୍କା ହେଇଯିବି ଛାଣିକି ଖାଇହେବ ଲଙ୍କାଟା ନା ଏଇଟା ସିନା ହେଲେ ଗୋଟେ ଗଛ ଗୋଟେ ଲଙ୍କା ଗୋଟେ ଲଙ୍କା ହେଇଛି ଫୁଲ ବି ଫୁଟିଲାଣି ଲଙ୍କା ଗଛ ଗେଣ୍ଡୁ ଫୁଲ ଦେହରେ ଲଙ୍କା ଗଛ ନେଇଛ ତମେ ହେଲା ବାପା ଧରି କଣ କଲେଣି କଣ କରିବ ଫୁଲ ଏତେ ବଢିଆ ସୁନ୍ଦର ହେଇଛି ବଡ଼
ଗେଣ୍ଡୁ ଗଛ ଦୁଇଟା ଖଣ୍ଡେ ଅଛି, ଲଙ୍କା ଗଛ ଗୋଟେ, ନା ନା ଗେଣ୍ଡୁ ଗଛ ଗୋଟେ, ଲଙ୍କା ଗଛ ଦୁଇଟା ବୋଧେ, ହଁ ଲଙ୍କା ଗଛ ଦୁଇଟା, ଇଏ ଦୁଇ ଚାରିଟା ଦଶଟା ଖଣ୍ଡେ ଫୁଲ ଫୁଟିବ ତାପରେ ଶୋଇଲା। ଏଇଟା ଆମ ବାଡ଼ି, କେତେ ବଡ଼ଟେ ପୁରା କରିଦେଇଛନ୍ତି ଏଇଟା। ଏଇଟା ଆମ କମଳା ଗଛ ପୁରା ପାଚି ପୁରା ଲାଲ ଲାଲ। ବୋଇତାଳୁ ଗଛ ଗୋଟେ ନା, ଏଇପଟା ଲଙ୍କା ବାଇଗଣ ବିଲାତି, ଏପଟଟା କଣ କହିଲେ ଏଇଗୁଡ଼ା, ଏଇଗୁଡ଼ା ଯୋଉ ଧାର ଧାର କଳମ ଶାଗ। କମଳା କେତେ ହେଇଛି, ପୁରା ପାଚି ପୁରା ଲାଲ ଲାଲ ହେଇଛି। ଯେଉଁଟା କାଗଜ ଲେମ୍ବୁ ହେଇଥିଲା ବଢ଼ିଆ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା, ପୁରା ପାଚି ପୁରା ଲାଲ ଲାଲ ହେଇଛି। ସେଇ କାଗଜ ଲେମ୍ବୁ ମଞ୍ଜି ଗଛ ଲଗାଇ, କାଗଜ ଗଛ ଗୋଟେ ଆଣୁନୁ, ଏଇଟା କଲରା ଜାଲ ଘେରା ହେଇଯାଇଛି। ଏଟା ବି ଗୋଟେ ବୋଇତାଳୁ ଗଛ ନା, ଏଇଟା ବୋଇତାଳୁ ଗଛ, କଣ କହୁଛ ବାବା? କୁଆ ଯାଇଥିଲ ବାବା, କୁଆ ଯାଇଛି ବା ଦେଖି ଗଲ, କେତେଟା ବା ଥିଲା, କେତେଟା କେତେଟା କେତେଟା, ଚାରିଟା, ଚାରିଟା ବା ଦେଖିଲ।